ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର, ଉପାନ୍ତ ନୁହେଁ ଉପକୂଳରୁ ଆସିଲା ଅଭାବନୀୟ ଚିତ୍ର। ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ଶିବିରରେ ବ୍ୟାପକ ଅବ୍ୟବସ୍ଥା। କରୋନା ମହାମାରୀ ବେଳେ ପାଲରେ ଶୋଇ ରହିଲେ ଶହ ଶହ ମହିଳା। ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର କୁହାଯାଉଥିବା କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ଖୋଦ ଶାସକ ଦଳର ପାୱାରଫୁଲ ବିଧାୟକ ପ୍ରତାପ ଦେବଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ପାରିବା ପଡ଼ିଆକୁ ପୁଣି ଥରେ ଆଙ୍ଗୁଳି ଉଠିଛି। ଆଉ ବିବାଦକୁ ଆସିଛନ୍ତି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଗଣମାଧ୍ୟମରେ ସବୁବେଳେ ବାହାସ୍ଫୋଟ ମାରୁଥିବା ନବଙ୍କ ଟିମ୍ କେତେ କାମ କରୁଛି ତାହା ଉପରେ ନଜର ପକାନ୍ତୁ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର। ଅସ୍ତ୍ରୋପଚାର ପରେ କେମିତି ପାଲରେ ଶୋଇ ରହିଛନ୍ତି ଶହ ଶହ ମହିଳା ଦେଖନ୍ତୁ। ନା ମିଳିଛି ବେଡ୍ସିଟ୍ଟିଏ, ନା ଆବଶ୍ୟକୀୟ ବ୍ୟବସ୍ଥା ଅଛି। ଏପରିକି ବାରମ୍ବାର ବିଦ୍ୟୁତ୍ କାଟ ବି ହେଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆଳି ଅଞ୍ଚଳର ଏହି ଦୃଶ୍ୟ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ପୋଲ ଖୋଲିଦେଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳବାସୀ। ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ରାଜ୍ୟ ସରକାର ଧୋକା ଦେଇଥିବାର ଅଭିଯୋଗ ଆସିଛି। ଆଳିର ଏହି ଗୋଟିଏ ଦୃଶ୍ୟ ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ଖୋଲି ଦେଇଛି ସାରା ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ପୋଲକୁ। ସରକାର କୋଟି କୋଟି ଟଙ୍କା ଯୋଜନା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଭାବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଲୋକ କେତେ ହେଲେ ନହେଲେ ସେଇଟା ବୁଝୁନାହାନ୍ତି। ମୋ ସରକାର ହେଇଛି ସବୁ ହେଉଛି, କେଉଁ ମେଡିକାଲରେ ସବୁ ସେବା ଠିକ୍ସେ ମିଳୁଛି କି ନାହିଁ ସେଇଟା ବି ଦେଖୁନାହାନ୍ତି। ବିଧାୟକ ପ୍ରତାପ ଦେବ, ଅତୁନ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା, ଧ୍ରୁବଚରଣ ସାହୁ, ସାବିତ୍ରୀ ଅଗ୍ରୱାଲ ଓ ସାଂସଦ ଅନୁଭବ ମହାନ୍ତିଙ୍କ ପରି ବିଧାୟକ ଓ ସାଂସଦଙ୍କ ପାରିବା ପଣିଆ ଏବେ ପଦାରେ ପଡ଼ିଛି। ପାୱାରଫୁଲ କରିଡରର ପାୱାରଫୁଲ ମ୍ୟାନ୍ ହେଲେ ବି ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମାଧାନ କରିବାରେ ଏମାନେ ହୋଇଛନ୍ତି ବିଫଳ। ରାଜ୍ୟ ଲୋକସେବା ଭବନରୁ ମାତ୍ର 100 କିଲୋମିଟର ଦୂର ମଧ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ପଦକୁ ଆସିବା ପରେ ଏବେ ସ୍ପଷ୍ଟ ହୋଇଯାଇଛି ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।